ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଏଇଟା କ'ଣ ପାଇଁ ଦିଆଯାଇଛି? ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ହେଉଛି ବାବାଇ ବଜରଙ୍ଗୀ, ପଶ୍ଚିମ ପ୍ରାନ୍ତ ଉପସଭାପତି ବା ଭାଇସ୍ ପ୍ରେସିଡ଼େଣ୍ଟ। ବିଗତ ଦିନରେ ଆପଣ ସମସ୍ତେ ଜାଣିଥିବେ, ଅବଗତ ଥିବେ, ହନୁମାନ ଜନ୍ମୋତ୍ସବ, ହନୁମାନ ଜୟନ୍ତୀ ଉପଲକ୍ଷେ ଏକ ବିରାଟ ମର୍ସାଲ ରାଲି ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିଲା। ଗୋଟିଏ ପଡ଼ାରେ ଅନ୍ୟ ଗୋଟିଏ ସମ୍ପ୍ରଦାୟର ପଡ଼ାରେ ଯାଉଥିଲା, ହଠାତ୍ ଅଚାନକ ପଥର ମାଡ଼, ଲାଠି ମାଡ଼ ଏବଂ ଖଣ୍ଡା ଧରିକି ଆମର ଜଣକୁ ହାଣିଦେଲେ, ଗୋଟେ ହିନ୍ଦୁ ଭାଇକୁ। ବହୁତ ଦୁଃଖର କଥା, ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କ କାର୍ଯ୍ୟକ୍ରମକୁ ଆକ୍ରମଣ କରାଯାଉଛି। ଆମ ଭାରତ ଦେଶ ଗୋଟେ ଦେଶ, ଧର୍ମ ଶାନ୍ତିପ୍ରିୟ ଦେଶ, ଓଡ଼ିଶା ସବୁଠୁ ଆଉ ଶାନ୍ତିପ୍ରିୟ ଦେଶ। ଏହି ଦେଶରେ ଧର୍ମ କାମ କରିବା ପାଇଁ ଅତ୍ୟାଚାର କରାଯାଉଛି, ଆକ୍ରମଣ କରାଯାଉଛି, ବିଦେଶୀମାନେ କରୁଛନ୍ତି। ଆଉ ଗୋଟେ କଥା, ହିନ୍ଦୁ ତ ବାରମ୍ବାର ମାଡ଼ ଖାଉଛନ୍ତି, କିନ୍ତୁ ପ୍ରଶାସନର ସୁରକ୍ଷା ଆମକୁ ଯେଉଁ ଦିଆଯାଇଥିଲେ, ପୋଲିସ ଭାଇ ଭଉଣୀମାନେ ମଧ୍ୟ ମାଡ଼ ଖାଇଛନ୍ତି। ଏଇଟା ଲଜ୍ଜାକର, ଦୁଃଖର କଥା। ପ୍ରଶାସନ ବୁଝିବା କଥା ଯେ ଏଇଠି ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି, ସୁରକ୍ଷା ପୋଲିସ ସୁରକ୍ଷିତ ନାହିଁ, ତାହେଲେ ଆଗକୁ ଦେଶ ଚାଲିବ କେମିତି? ଯାହା ହଉ, ଆଜି ସେଇ ଘଟଣା ନେଇକି ଆମେ ଡାକରା ଦେଲୁ, ପଶ୍ଚିମ ପ୍ରାନ୍ତ ବନ୍ଦ ଡାକରା। ଆଜି ଆମେ ବିଶ୍ୱହିନ୍ଦୁ ପ୍ରସନ୍ନ ନୁହେଁ, ସବୁ ସଂଗଠନ ଏହାକୁ ସ୍ୱତଃପ୍ରଭୁ ଭାବେ ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତ ଅନୁଷ୍ଠାନ ସ୍ୱତଃପ୍ରଭୁ। ଆମେ କି ବନ୍ଦ କରୁନୁ, ଆମେ କେଉଁ ଡାକରା ଦେଲୁ, କିନ୍ତୁ ଲୋକମାନେ ସାଧାରଣ ନିଜକୁ ସଚେତନ ସାଧାରଣ ତାହାକୁ ଆମକୁ ସଫଳ କରୁଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ନମସ୍କାର କରୁଛୁ। ଆଉ ଗୋଟେ ମଧ୍ୟ କ୍ଷମା ଚାହୁଁଛୁ, କିଛି ଜଣଙ୍କୁ ଏଇ ଯେଉଁ ବନ୍ଦ ପାଳନ ଦ୍ୱାରା କିଛି କଷ୍ଟ ହେଉଥିବ, ଗାଡ଼ି ବାଡ଼ି ରହିଯାଉଛି, ଆମେ ଦେଖି କିଛି ଛାଡ଼ୁଛୁ ଯେଉଁମାନେ ପେସେଣ୍ଟ, କିନ୍ତୁ କିଛି ବି କଷ୍ଟ ହେଉଥିବ, ତାହେଲେ ବିଶ୍ୱହିନ୍ଦୁ ପରିଷଦ ଆପଣମାନଙ୍କର ହିଁ, ଆପଣ ନିଜର ଭାବି ଆପଣ ନିଜ କଷ୍ଟ ସ୍ୱୀକାର କରି ଆମକୁ କ୍ଷମା ଦେବେ। ସମସ୍ତଙ୍କୁ ଜୟ ଶ୍ରୀରାମ, ନମସ୍କାର। ଏଭଳି ଘଟଣା ନ ଘଟୁ, ଆଉ ସରକାର ଏହା ପାଇଁ ସଚେତନତା ହଉ, ଦୋଷୀକୁ ଉଚିତ ଦଣ୍ଡ ଦେଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବନ୍ଦ ପାଳନ କରାହେଉଛି, ଏଇଟା କ'ଣ ପାଇଁ କରାହେଉଛି? ଦେଖନ୍ତୁ, ଓଡ଼ିଶା ହେଉଛି ଶାନ୍ତିପ୍ରିୟ ପ୍ରଦେଶ, ଆଧ୍ୟାତ୍ମିକ ପ୍ରଦେଶ, ଶ୍ରୀ ଜଗନ୍ନାଥଙ୍କର ପ୍ରଦେଶ। ଏଠି ଧର୍ମ ନାଁରେ ପଥର ମାଡ଼, ଧର୍ମ ନାଁରେ ପୋଡ଼ାଜଳା, ଧର୍ମ ନାଁରେ ହତ୍ୟା, ଏହାକୁ ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବେ ନାହିଁ, ଯାହାର ପ୍ରତିଫଳନ ଆଜି ଜୟପୁର ସହରରେ ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, ହନୁମାନ ଜନ୍ମୋତ୍ସବ ଦିନ ରାମ ଭକ୍ତମାନଙ୍କର ଯେଉଁ ବିଶାଳ ଶୋଭାଯାତ୍ରା ହୋଇଥିଲା, ସେହି ଶୋଭାଯାତ୍ରାରେ ଇସ୍ତାନିତ ହୋଇ କିଛି ଜାହାଦୀ ତତ୍ତ୍ୱ ରାମ ଭକ୍ତମାନଙ୍କ ଉପରେ ପଥର ମାଡ଼ କରିଥିଲେ ଏବଂ ଜଣେ ବନବାସୀ ଭାଇଙ୍କୁ ହତ୍ୟା କରିଥିଲେ, ଯାହାର ପ୍ରତିବାଦରେ ବିଶ୍ୱହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତ 15 ଜିଲ୍ଲା, ପଶ୍ଚିମ ପ୍ରାନ୍ତର ଅନ୍ତର୍ଭୁକ୍ତ ସେହି 15 ଜିଲ୍ଲାକୁ ଆଜି ବନ୍ଦ ଡାକରା ଦେଇଛି। ବିଶ୍ୱହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଛି ସତ, କିନ୍ତୁ ଜୟପୁରର ଜନସାଧାରଣ ଆକୁ ସ୍ୱତଃପ୍ରବୃତ ଭାବରେ ଶତ ପ୍ରତିଶତ ଆକୁ ସଫଳ କରିଛନ୍ତି। ସେଥିପାଇଁ ଜୟପୁର ସହରର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ନା ଗଣେଶ ଆଚାର୍ଯ୍ୟ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୋରାପୁଟ ଜିଲ୍ଲାର ଜିଲ୍ଲା ସମ୍ପର୍କ ପ୍ରମୁଖ ଦାୟିତ୍ୱରେ ଅଛି। ଆଜି ବିଶ୍ୱହିନ୍ଦୁ ପରିଷଦ ତରଫରୁ ଓଡ଼ିଶାର 14 ଜିଲ୍ଲାରେ ବନ୍ଦ ଡାକରା ଦିଆହୋଇଛି। ଏଇ ଯେଉଁ 12 ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାରେ ଆମେ ଅନୁଭବ କରୁଛୁ ଯେ ସ୍ୱତଃପ୍ରବୃତ ଭାବରେ ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଜାରି ରହିବ, ଏହା ଆମେ ଅନୁରୋଧ ବି କରୁଛୁ ସମସ୍ତଙ୍କୁ। ଆଉ ଏହା ମାଧ୍ୟମରେ ରାଜ୍ୟ ପ୍ରଶାସନ ନିଶ୍ଚିତ ଭାବରେ ସଜାଗ ହେବେ, ଏଇ ବନ୍ଦ ଦ୍ୱାରା ସଜାଗ ହେବେ। ଆଉ ସମ୍ବଲପୁର ଯେଉଁ ଘଟଣାରେ ଦୋଷୀମାନେ ଯେମିତି ଦଣ୍ଡ ପାଇବେ ଶୀଘ୍ର, ଆଉ ତାର ବିଚାର ହେବ, ସେଥିଲାଗି ଆମେ ଏଇ ବନ୍ଦ ପାଳନ କରୁଛୁ। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରେ ହେଉଛି ନା କିଛି ଜାଗାରେ? ଓଡ଼ିଶାର 14 ଜିଲ୍ଲାରେ ହେଉଛି, ସମ୍ବଲପୁର ସୁନ୍ଦରଗଡ଼ରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ ଏଇ ଯେଉଁ 14 ଜିଲ୍ଲାରେ ହେଉଛି, ପଶ୍ଚିମ ଓଡ଼ିଶା ମୁଖ୍ୟତଃ, ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାରେ ହେଉଛି। ଓଡ଼ିଶାରେ ଯେଉଁଠି ବି ଆପଣଙ୍କର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତା'ର ପ୍ରଭାବଟା କୋରାପୁଟ ଜିଲ୍ଲା ଉପରେ ବେଶୀ ପଡ଼ୁଛି, ଖାସ କରି କୋରାପୁଟ ଜୟପୁର ଉପରେ ବେଶୀ ପଡ଼ୁଛି। ବିଗତ ଦିନରେ ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇସ୍ୟୁ ବି ଦେଖିଥିଲୁ, ସେ ବିଷୟରେ ଆପଣ କ'ଣ କହିବେ? କେବଳ ଓଡ଼ିଶା ନୁହଁ, ଭାରତ ସ୍ୱାଧୀନ ହେବା ପରେ ଜନସଂଖ୍ୟାରେ ଯେଉଁ ତାରତମ୍ୟ ଅନୁଭବ କରୁଛନ୍ତି, ଏବଂ ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେଉଁଠି ହିନ୍ଦୁ ସଂଖ୍ୟା ଲଘୁ ହେଉଛନ୍ତି ସେଇଠି ଦଙ୍ଗା ହେଉଛି, ଯେଉଁଠି ହିନ୍ଦୁ ସଂଖ୍ୟାଗରିଷ୍ଠ ଅଛନ୍ତି, ଯେଉଁଠି ହିନ୍ଦୁ ସଂଖ୍ୟାଗରିଷ୍ଠ ଅଛନ୍ତି ସେଠି ଦଙ୍ଗା ହେଉନାହିଁ, ଯେଉଁଠି ହିନ୍ଦୁ ସଂଖ୍ୟା କମ୍ ହେଉଛି ସେଠି ଦଙ୍ଗା ହେଉଛି। ଆଉ ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇ ଯେଉଁ ଆପଣ କହିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣା, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଘଟଣା ଏବେ ପର୍ଯ୍ୟନ୍ତ ସମାଧାନ ହୋଇନାହିଁ, ଦୋଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଯାଇନାହିଁ,
वर्तमान पर्यंत दंड मिलना तो हिंदू जो बृहत्तर हिंदू समाज अच्छी यार जो आकु धैर्यर परीक्षा करने कथा ना ये जो धैर्यवान अच्छे जो सनातन धर्मी बहुत धैर्य अच्छी आकु ये धैर्य च्युति होदि ये क्रमान्वय भाव में यह जो घटना घटे आ प्रशासन जदि किसी पदक्षेप नियंती ये जो हिंदू समाज फेरे जाग्रत हम फेरे असुविधा हम जदि लक्ष्मणानंद सरस्वती हत्याकारी आज पर्यंत दंड पाए आप बेसीस भावुंज संबलपुर जो लोकटा मरला प्रति न्याय मिले बोल के दूर आशा से तो आज बंद डाकरा आम प्रकृत बंद करने इच्छा न थाए किंतु जेहेतु आपण जो कहले वर्तमान पर्यंत स्वामीजी हत्याकारी को धरा जाई परला नहीं कि दंड दि जाई परला नहीं ये परिस्थिति रे जाग्रत करवाई प्रशासन को जाग्रत करवाई आज बंद पालन करा जाउछ। आपनको परिचय गौतम सामंतराय राज्य स्थायी निमंत्रित सदस्य भारतीय जनता पार्टी। आपणकर परिचय कोरापुट जिल्लार कट्टरवादी हिंदू नेता हिसाब से परिचित आपड़ जो राज्य जो स्ट्राइकटा कर शांतिपूर्ण भाव में प्रदर्शन करुँचन कौन भावुं जो जो लक्ष्मणानंद सरस्वती मारी लोक आज पर्यटन सजा हो पारे आपड़ संबलपुर मारी लोक जल्दी सजा हो यार विषय मुझे आपन को जे देखु हनुमान जयंती पालन दुई दिन पूर्व संबलपुर सहर रे एवं हनुमान जयंती पालन अवसर रे जो हिंदू भाई चंद्रमणि मिर्धांकर बर्बरचित हत्याकांड हैला एक निर्दिष्ट संप्रदाय द्वारा बारंबार हिंदू मानंक उपरे आक्रमण होउची प्रतिवाद स्वरूप हिंदू भाई माने जेते बले आंदोलनात्मक पदक्षेप नौचंती राज्य सरकारंक द्वारा ताकू दमन करिवारे बहु प्रकार ये करा जाउची किंतु राज्य सरकारंकर अपारगता एक निर्दिष्ट संप्रदाय को पक्षपातिता आज जयपुर जनसाधारण हो कि ओडिशा प्रदेश जनसाधारण पाखरे आज जल जल देखा जाउची जनता जनार्दन यहाँ को बर्दाश्त करे ना हिंदू परिवार उपरे आक्रमण को कौन सी हिंदू भाई सनातनी भाई बर्दाश्त करिवो नहीं। विश्व हिंदू परिषद जो आह्वान रही जो निष्पत्ति जो रही जो आदेश रही भारतीय जनता पार्टी ताकू पूर्ण भाव समर्थन करुति भारत भारतीय जनता पार्टी आज राजरास्ता को ओल्लैसी विभिन्न धर्म संगठन एवं मातृ संगठन राष्ट्रीय स्वयं सेवक संघर ईर आम जो करुचु आदेश क्रमे जहाँ करुचु आम प्रत्येक सनातनी भाईर सुरक्षापी कर।